ମୁଁ ସର୍ବପ୍ରଥମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତଥା ଆମ କଳାହାଣ୍ଡି ଜିଲ୍ଲାର ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ତଥା ଆମ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ନମସ୍କାର କରିବି। ମୁଁ ଲାଞ୍ଜିଗଡ଼ ବ୍ଲକର ସଂଗଠନ କରୁଥିଲି ବହୁତ ଦିନରୁ। ମୁଁ ପୂର୍ବରୁ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଥିଲି, ଏବେ ମଧ୍ୟ ମୁଁ ସମିତି ସଭ୍ୟ ଅଛି। ମୁଁ ବହୁତ ଦିନରୁ ସଂଗଠନ କରୁଥିଲି। ମୁଁ ତାଙ୍କୁ ଦେଖିକି ମୋତେ ପାର୍ଟି ମୋତେ କଳାହାଣ୍ଡି ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ସମ୍ପାଦକ ଭାବରେ। ମୁଁ ନିଶ୍ଚିନ୍ତ ଭାବରେ ମୋ ପାରି ପର୍ଯ୍ୟନ୍ତ ପାର୍ଟି ଯେଉଁଟା ନିର୍ଦ୍ଦେଶ ଦେବେ, ମୁଁ ନିଶ୍ଚିନ୍ତ ଭାବରେ ପାଳନ କରିବି, ପାର୍ଟି ସଂଗଠନ କରିବି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମ ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳବାସୀକୁ। ସେମାନେ ମଧ୍ୟ ମୋତେ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ମୋତେ ଆଜି କଳାହାଣ୍ଡି ଜିଲ୍ଲାର ସମ୍ପାଦକ ଭାବରେ ମୋତେ ନିଯୁକ୍ତି ମିଳିଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ନମସ୍କାର କରୁଛି।